କନ୍ଧମାଳ ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ହେଲେ ସେଥିମଧ୍ୟରୁ ଆଜି ଆମେ କନ୍ଧମାଳର 10ଟି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଅବଗତ ହେବା ସହିତ ସେଠାକୁ ପରିଦର୍ଶନ କରିବାର ଉତ୍ତମ ସମୟ ବିଷୟରେ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପୁତୁଡ଼ି ୱାଟରଫଲ। ପୁତୁଡ଼ି ଜଳପ୍ରପାତ କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ। ଏହି ଜଳପ୍ରପାତ ଫୁଲବାଣୀ ଠାରୁ 18 କିଲୋମିଟର ଏବଂ ଦାରିଙ୍ଗବାଡ଼ି ଠାରୁ 120 କିଲୋମିଟର ଦୂରରେ ଅବସ୍ଥିତ। ଏହାର ଚାରିଦିଗକୁ ସବୁଜ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଘେରି ରହିଛି। ଏହି ଜଳପ୍ରପାତର ଉଚ୍ଚତା ହେଉଛି 60 ଫୁଟ। ପ୍ରକୃତିପ୍ରେମୀ ଏବଂ ପିକନିକ୍ ପାଇଁ ଏହା ବହୁତ ସୁନ୍ଦର ସ୍ଥାନ ଅଟେ। ଏହି ସ୍ଥାନକୁ ପରିଦର୍ଶନ କରିବାର ଉପଯୁକ୍ତ ସମୟ ହେଉଛି ଅକ୍ଟୋବରରୁ ଫେବୃଆରୀ ମାସ ମଧ୍ୟରେ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ରେଢ଼ାଖୋଲ ରେଳ ଷ୍ଟେସନ। କାଟ୍ରାମାଲା ୱାଟରଫଲ। ଏହାର ଉଚ୍ଚତା ପ୍ରାୟ 100 ଫୁଟ ପାଖାପାଖି। କାଟ୍ରାମାଲା ଜଳପ୍ରପାତ ଫୁଲବାଣୀ ଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ସୁନ୍ଦର ପ୍ରାକୃତିକ ସ୍ଥାନ ଅଟେ। ଏହି ଜଳପ୍ରପାତରେ ବିଭିନ୍ନ ପ୍ରକାରର ମାଛ ପହଁରୁଥିବାର ଦୃଶ୍ୟମାନ ହୋଇଥାନ୍ତି, ଯାହା ଏହି ଜଳପ୍ରପାତର ଅନ୍ୟତମ ଆକର୍ଷଣ ଅଟେ। ଏହି ଜଳପ୍ରପାତ କନ୍ଧମାଳ ଜିଲ୍ଲାର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ଏହା ମଧ୍ୟ ପିକନିକ୍ ଏବଂ ପ୍ରକୃତିପ୍ରେମୀମାନଙ୍କ ପାଇଁ ସୁନ୍ଦର ସ୍ଥାନ। ଏହି ସ୍ଥାନକୁ ପରିଦର୍ଶନ କରିବାର ସର୍ବୋତ୍ତମ ସମୟ ହେଉଛି ସେପ୍ଟେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ। ଲୁଦୁ ୱାଟରଫଲ। ଏହି ଜଳପ୍ରପାତ କନ୍ଧମାଳ ଜିଲ୍ଲାର ସୁବର୍ଣ୍ଣଗିରି ନିକଟରେ ଅବସ୍ଥିତ। ଏହା ବାଲିଗୁଡ଼ା ଠାରୁ 88 କିଲୋମିଟର ଦୂରରେ ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ସ୍ଥାନଟି ବହୁତ ଶାନ୍ତ ଅଟେ। ଶୀତ ଋତୁରେ ଅଧିକାଂଶ ପର୍ଯ୍ୟଟକମାନେ ଏହି ସ୍ଥାନକୁ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସିଥାନ୍ତି। ପିକନିକ୍ ଏବଂ ଫଟୋଗ୍ରାଫରମାନଙ୍କ ପାଇଁ ଏହା ସୁନ୍ଦର ସ୍ଥାନ ଅଟେ। ଏହି ସ୍ଥାନକୁ ପରିଦର୍ଶନ କରିବାର ସର୍ବୋତ୍ତମ ସମୟ ହେଉଛି ନଭେମ୍ବରରୁ ଜୁନ୍ ମାସ ମଧ୍ୟରେ। ପକଡ଼ାଝର ୱାଟରଫଲ। ପକଡ଼ାଝର ଜଳପ୍ରପାତ କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ। ଏହି ଜଳପ୍ରପାତ ଫୁଲବାଣୀ ଠାରୁ 21 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତର ଉଚ୍ଚତା ପ୍ରାୟ 100 ଫୁଟ ଅଟେ। ଏହି ଜଳପ୍ରପାତକୁ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଘେରି ରହିଛି। ଏଠାକୁ ପର୍ଯ୍ୟଟକମାନେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସିଥାନ୍ତି। ଏହି ସ୍ଥାନକୁ ପରିଦର୍ଶନ କରିବାର ଉପଯୁକ୍ତ ସମୟ ହେଉଛି ନଭେମ୍ବରରୁ ଜୁନ୍ ମାସ ମଧ୍ୟରେ। ଦାରିଙ୍ଗବାଡ଼ି। ଏହାକୁ ଓଡ଼ିଶାର କାଶ୍ମୀର କୁହାଯାଏ। ଓଡ଼ିଶାର କାଶ୍ମୀର ଭାବରେ ଜଣାଶୁଣା ଦାରିଙ୍ଗବାଡ଼ି ବହୁତ ଜଳପ୍ରପାତ ଏବଂ ସୁସଜ୍ଜିତ ପାହାଡ଼ରେ ଭରପୂର ଅଟେ। ଏହି ପାହାଡ଼ଟି ଅନେକ ଚିତ୍ତାକର୍ଷକ ମାଳଭୂମି ଏବଂ ଉପତ୍ୟକାକୁ ମଧ୍ୟ ଆଶ୍ରୟ ଦେଇଥାଏ, ଯେଉଁଠାରେ ସ୍ଥାନୀୟ ଲୋକମାନେ ଚା, କଫି ଏବଂ ମସଲା ବୃକ୍ଷରୋପଣ କରିଥାନ୍ତି। ଏହା ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଚମତ୍କାର ଦୃଷ୍ଟିକୋଣ ପାଇଁ ପ୍ରସିଦ୍ଧ। ଓଡ଼ିଶାର ଏହି ପାହାଡ଼ ଫଟୋଗ୍ରାଫର ଏବଂ ପ୍ରକୃତିପ୍ରେମୀଙ୍କୁ ଆକର୍ଷିତ କରିଥାଏ। ଦାରିଙ୍ଗବାଡ଼ି ପରିଦର୍ଶନ କରୁଥିବା ପର୍ଯ୍ୟଟକମାନେ ଜଙ୍ଗଲ ସଫାରି, ଟ୍ରାକିଂ ଏବଂ ପକ୍ଷୀ ଦେଖିବା ସହିତ ଅନେକ ରୋମାଞ୍ଚକର କାର୍ଯ୍ୟକଳାପରେ ନିୟୋଜିତ ହୋଇପାରିବେ। ଏଠାକୁ ପରିଦର୍ଶନ କରିବାର ଉପଯୁକ୍ତ ସମୟ ହେଉଛି ସେପ୍ଟେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ। ବେଲଘର ନେଚର କ୍ୟାମ୍ପ। ଏହା କନ୍ଧମାଳ ଜିଲ୍ଲାର ବେଲଘରଠାରେ ଅବସ୍ଥିତ ଏବଂ ଏହା ଫୁଲବାଣୀ ଠାରୁ 149 କିଲୋମିଟର ଦୂରରେ ରହିଛି। ଏହା ସମୁଦ୍ର ପତନ ଠାରୁ ପ୍ରାୟ 2555 ଫିଟ ଉଚ୍ଚତାରେ ଅବସ୍ଥିତ। ଏହି ସ୍ଥାନଟି କଟଗଡ଼ ହାତୀ ସଂରକ୍ଷଣ ପାର୍ଶ୍ୱରେ ଅବସ୍ଥିତ ଏବଂ ଏହି ସ୍ଥାନଟି ବନ୍ୟଜନ୍ତୁ ବିଶେଷ ଭାବରେ ହାତୀ ପାଇଁ ପ୍ରସିଦ୍ଧ। ଏହା ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପର୍ଯ୍ୟଟକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ। ଏହା ଓଡ଼ିଶାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟେ। ପ୍ରକୃତିପ୍ରେମୀ ଏବଂ ଫଟୋଗ୍ରାଫରମାନଙ୍କ ପାଇଁ ଏହା ସୁନ୍ଦର ସ୍ଥାନ। ଏହି ସ୍ଥାନକୁ ପରିଦର୍ଶନ କରିବାର ଉପଯୁକ୍ତ ସମୟ ହେଉଛି ଅକ୍ଟୋବରରୁ ଏପ୍ରିଲ ମାସ ମଧ୍ୟରେ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ମୁନିଗୁଡ଼ା ରେଳ ଷ୍ଟେସନ। କଟଗଡ଼ ଅଭୟାରଣ୍ୟ। କଟଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ କନ୍ଧମାଳ ଜିଲ୍ଲାର ବାଲିଗୁଦା ସବ୍ଡିଭିଜନରେ ଅବସ୍ଥିତ। ଏହାକୁ ଏକ ପୂର୍ବାଞ୍ଚଳ ଉଚ୍ଚଭୂମି ଆଦ୍ର ବୃକ୍ଷଲତା ଜଙ୍ଗଲ ଭାବରେ ଶ୍ରେଣୀଭୁକ୍ତ କରାଯାଇଛି। କୁଟିଆକଣ୍ଡ ଏବଂ ଦେଶିଆକଣ୍ଡ ପରି ପ୍ରାୟ 52ଟି ଆଦିବାସୀ ଗ୍ରାମ ଏହି ଅଭୟାରଣ୍ୟରେ ବାସ କରନ୍ତି। ଏହି ଅଭୟାରଣ୍ୟ 399 ସ୍କୋୟାର୍ କିଲୋମିଟର ଅଞ୍ଚଳରେ ବ୍ୟାପିଛି। ହାତୀମାନଙ୍କର ନିରାପଦ ଗତିବିଧି ପାଇଁ କଟଗଡ଼କୁ ପ୍ରସ୍ତାବିତ 14ଟି ହାତୀ କରିଡ଼ରର ଏକ ଅଂଶ ଭାବରେ ମନୋନୀତ କରାଯାଇଛି, ଯାହା ଖାଦ୍ୟ ଏବଂ ଜଳସନ୍ଧାନରେ ବାରମ୍ବାର ସେମାନଙ୍କ ବାସସ୍ଥାନରୁ ବାହାରିଥାଏ। ଏହି ଅଭୟାରଣ୍ୟରେ ହାତୀ, ବାଘ, ଚିତାବାଘ, ସମ୍ବର ଏବଂ ହରିଣ ଦେଖିବାକୁ ମିଳନ୍ତି। ବେଲଘରରେ ଥିବା କାଠ ବଙ୍ଗଳା ଅନେକ ପ୍ରକୃତିପ୍ରେମୀମାନଙ୍କୁ ଆକର୍ଷିତ କରିଥାଏ। ପଦ୍ମତଳା ୱାଇଲ୍ଡ ଲାଇଫ୍ ସାଂଚୁଆରୀ।
ଏହି ବନ୍ୟଜନ୍ତୁ ଅଭୟାରଣ୍ୟ ଫୁଲବାଣୀ ଠାରୁ 37 କିଲୋମିଟର ଏବଂ ଭୁବନେଶ୍ୱର ଠାରୁ 211 କିଲୋମିଟର ଦୂରରେ ଅବସ୍ଥିତ। ଏହି ଅଭୟାରଣ୍ୟରେ ଏକ ବଡ଼ ପୋଖରୀ ଅଛି ଏବଂ ଏହି ପୋଖରୀ ନିକଟରେ ବିଭିନ୍ନ ପ୍ରକାରର ପ୍ରାଣୀମାନେ ବାସ କରନ୍ତି। ଏହି ଅଭୟାରଣ୍ୟର ମୁଖ୍ୟ ଆକର୍ଷଣ ହେଉଛି ଗାରିଆଲ କୁମ୍ଭୀର। ଏହି ଅଭୟାରଣ୍ୟର କ୍ଷେତ୍ରଫଳ ହେଉଛି 192 ବର୍ଗ କିଲୋମିଟର। ଏହାର ଚାରିଦିଗକୁ ସବୁଜ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଘେରି ରହିଛି। ଏହି ଅଭୟାରଣ୍ୟର ସଂରକ୍ଷଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାରଣ ଏଥିରେ ଅନେକ ବିରଳ ବିଲୁପ୍ତ ତଥା ଅସୁରକ୍ଷିତ ପ୍ରଜାତି ରହିଛନ୍ତି ଏବଂ ପୂର୍ବଘାଟ ଅଞ୍ଚଳର ଜୈବ ବିବିଧତା ବଜାୟ ରଖିବାରେ ସାହାଯ୍ୟ କରୁଛନ୍ତି। ବରାଳ ଦେବୀ ଟେମ୍ପୁଲ। ମା ବରାଳ ଦେବୀ ମନ୍ଦିର କନ୍ଧମାଳ ଜିଲ୍ଲାର ବଲସକୁମ୍ଫା ଗ୍ରାମ ପଞ୍ଚାୟତଠାରେ ଅବସ୍ଥିତ। ଏହା ଫୁଲବାଣୀ ବସ୍ଷ୍ଟାଣ୍ଡ ଠାରୁ 15 କିଲୋମିଟର ଦୂରରେ ରହିଛି। ଏହି ମନ୍ଦିରରେ ବରାଳ ଦେବୀ ପୂଜା ପାଆନ୍ତି। ସ୍ଥାନୀୟ ଲୋକମାନେ ଏହି ଦେବୀଙ୍କୁ ପୂଜା କରିବା ପାଇଁ ଏହି ମନ୍ଦିରକୁ ପରିଦର୍ଶନ କରିଥାନ୍ତି। ଦୁସେରା ହେଉଛି ଏହି ମନ୍ଦିରର ପ୍ରସିଦ୍ଧ ପର୍ବ। ଅନେକ ଭକ୍ତମାନେ ବରାଳ ଦେବୀଙ୍କର ଦୁର୍ଗାବେଶ ଦେଖିବାକୁ ଏଠାକୁ ଆସିଥାନ୍ତି। ଏହି ମନ୍ଦିର 6:00 ରୁ 9:00 ପର୍ଯ୍ୟନ୍ତ ଖୋଲା ରହିଥାଏ। ବିରୁପାକ୍ଷ ଟେମ୍ପୁଲ। ଏହି ମନ୍ଦିର କନ୍ଧମାଳ ଜିଲ୍ଲାର ଚକାପାଦ ନିକଟରେ ଅବସ୍ଥିତ। ବିରୁପାକ୍ଷ ମନ୍ଦିର ଫୁଲବାଣୀ ଠାରୁ 60 କିଲୋମିଟର ଦୂରରେ ରହିଛି। ଏହି ମନ୍ଦିରରେ ଭଗବାନ ଶିବ ପୂଜା ପାଆନ୍ତି। ଏହି ମନ୍ଦିରର ଚାରିଦିଗକୁ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଘେରି ରହିଛି। ପ୍ରତିବର୍ଷ ଶ୍ରାବଣ ମାସରେ ଏଠାକାର ଭକ୍ତ ଏବଂ କାଉରିଆମାନେ ପାଣି ଆଣି ଶିବଲିଙ୍ଗରେ ଢାଳନ୍ତି। ମହାଶିବରାତ୍ରି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଏହି ମନ୍ଦିରର ମୁଖ୍ୟ ପର୍ବ ଅଟେ। ବିରୁପାକ୍ଷ ମନ୍ଦିର କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ମନ୍ଦିର ଅଟେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଥ୍ୟାଙ୍କସ୍ ଫର୍ ୱାଚିଂ।